ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିଠୁ ଆମ ଚ୍ୟାନେଲରେ ରାଣ୍ଡମ୍ ଫ୍ୟାକ୍ଟସର ସିରିଜ୍ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଆପଣମାନେ ଦୁନିଆର କେତେକ ରୋଚକୀୟ ତଥ୍ୟ ବିଷୟରେ ଜାଣିବାକୁ ପାଇବେ। ତ ଭିଡ଼ିଓ ଶେଷ ହେବା ଯାଏ ଆମ ସହିତ ଯୋଡ଼ି ରୁହନ୍ତୁ। ଫ୍ୟାକ୍ଟ ନମ୍ବର 15। ଇଟାଲୀରେ ଏକ 20,000 ବର୍ଷ ପୁରୁଣା ଅଲିଭ ଗଛ ଅଛି, ଯାହାର ଫଟୋ ମାନେ ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ଏହାର ନାମ ହେଉଛି ଦ ଥିଙ୍କିଂ ଟ୍ରି। ଏହି ଗଛକୁ ଦେଖିଲେ ଏଭଳି ଲାଗୁଛି, ଯେଭଳି ଏହା କିଛି ଭାବୁଛି। ଫ୍ୟାକ୍ଟ ନମ୍ବର 14। ଆଇଫିଲ ଟାୱାର ଯାହା ଏଭଳି ଦେଖାଯାଏ, କିନ୍ତୁ ଆପଣମାନେ କେବେ ଭାବିଛନ୍ତି ଆଇଫିଲ ଟାୱାର ତିଆରି ହେଉଥିବା ସମୟରେ ତାହା ଦେଖିବାକୁ କିପରି ଥିଲା? ଆପଣ ଏହି ଫଟୋରୁ ଦେଖିପାରୁଥିବେ ଯେ ଆଇଫିଲ ଟାୱାର କିପରି ତିଆରି ହୋଇଥିଲା। ଏହା 1887ରୁ 1889ର ପିକ୍ ଅଟେ, ଯେବେ ଆଇଫିଲ ଟାୱାର ତିଆରି ହେଉଥିଲା। ଫ୍ୟାକ୍ଟ ନମ୍ବର 13। କଣ ଆପଣମାନେ ଜାଣିଛନ୍ତି, ଲୋକମାନେ ଯେଉଁ କହିଥାନ୍ତି "ଜଷ୍ଟ ଏ ମୋମେଣ୍ଟ", ଏହି ଜଷ୍ଟ ଏ ମୋମେଣ୍ଟର ଟେକ୍ନିକାଲି ଟାଇମ ପିରିୟଡ କେତେ ସମୟ ହୋଇଥାଏ? ତ ଜଷ୍ଟ ଏ ମୋମେଣ୍ଟର ଟେକ୍ନିକାଲି ମିନିଂ ହେଉଛି 90 ସେକେଣ୍ଡ। ଫ୍ୟାକ୍ଟ ନମ୍ବର 12। ଦୁନିଆର ସବୁଠୁ ବଡ଼ ମାଛିକୁ କଣ ଆପଣମାନେ ଦେଖିଛନ୍ତି? ତ ଦେଖନ୍ତୁ, ଏହା ହେଉଛି ଦୁନିଆର ସବୁଠୁ ବଡ଼ ମାଛି, ଯାହା 2.5 ଇଞ୍ଚ ଯାଏଁ ବଡ଼ ହୋଇଥାଏ, ଯାହା ଇଣ୍ଡୋନେସିଆରେ ଦେଖିବାକୁ ମିଳିଥାଏ। ଫ୍ୟାକ୍ଟ ନମ୍ବର 11। ଆପଣମାନଙ୍କୁ ଏହା ଶୁଣି ଆଶ୍ଚର୍ଯ୍ୟ ଲାଗିବ ଯେ ସମୁଦ୍ରର ସବୁଠୁ ଗଭୀରତମ ସ୍ଥାନ ମାରିଆନା ଟ୍ରେଞ୍ଚ ଅଟେ, ଯାହା 36,000 ଫିଟ ଗଭୀର ଅଟେ। ଏବଂ ଆପଣମାନେ ଜାଣିଛନ୍ତି କି ଆକାଶରେ ଉଡୁଥିବା ଉଡ଼ାଜାହାଜ ମାନେ 35ରୁ 36 ହଜାର ଫିଟ ଉପରେ ଉଡ଼ିଥାନ୍ତି, ଯାହା ମାରିଆନା ଟ୍ରେଞ୍ଚର ଗଭୀରତା ସହିତ ସମାନ। ଫ୍ୟାକ୍ଟ ନମ୍ବର 10। ମଣିଷମାନେ ନିଜ ଓଜନ ଠାରୁ 2 କିମ୍ବା 3 ଗୁଣ ଅଧିକ ଓଜନର ଜିନିଷ ଉଠାଇ ପାରନ୍ତି, କିନ୍ତୁ ଗୋଟିଏ ସିଲଭର ବ୍ୟାକ୍ ଗୋରିଲା ତାର ନିଜ ଓଜନ ଠାରୁ 27 ଗୁଣ ଅଧିକ ଓଜନର ଜିନିଷ ଉଠାଇ ପାରିବ, ଯାହା ମଣିଷମାନଙ୍କ ତୁଳନାରେ ବହୁତ ଅଧିକ। ଫ୍ୟାକ୍ଟ ନମ୍ବର 9। ଆପଣମାନେ ତ ଜାଣିଛନ୍ତି, ସମୟ ହିଁ ବ୍ରହ୍ମାଣ୍ଡର ସବୁଠୁ ଶକ୍ତିଶାଳୀ ଜିନିଷ, ଯାହା ଆଗରେ ସମସ୍ତେ ମୁଣ୍ଡ ନୁଆଇଥାନ୍ତି। କିନ୍ତୁ ଆମ ଦୁନିଆରେ ଏଭଳି ଏକ ଜୀବ ଅଛି, ଯାହା ଅମର ଅଟେ। ହଁ ଫ୍ରେଣ୍ଡସ୍, ମୁଁ ଟ୍ୟୁରିଟପ୍ସିସ୍ ନ୍ୟୁଟ୍ରିକୁଲା ନାମକ ଏକ ଜେଲିଫିସ୍ ବିଷୟରେ କହୁଛି, ଯାହା କେବେ ମରିନଥାଏ। ଏହି ଫିସ୍ ବୁଢ଼ା ଅବସ୍ଥାକୁ ଆସିଲେ ନିଜକୁ ନିଜେ ସେ ୟଙ୍ଗ କରିଦେଇଥାଏ। ଏହି ଫିସ୍ ନିଜ ଏଜକୁ ନିଜେ ରିଭର୍ସ କରିପାରେ, ଯାହା ଫଳରେ ତାର କୌଣସି ପ୍ରାକୃତିକ ମୃତ୍ୟୁ ହୋଇନଥାଏ। ଫ୍ୟାକ୍ଟ ନମ୍ବର 8। ଆପଣ ସ୍କ୍ରିନରେ ଦେଖୁଥିବା ଜିନିଷଟି ହେଉଛି ଦୁନିଆର ସର୍ବପ୍ରଥମ ମାଉସ, ଯାହା କାଠରେ ତିଆରି ହୋଇଥିଲା ଏବଂ ଏଥିରେ କୌଣସି ବଟନ ନଥିଲା। ଏହି ମାଉସକୁ XY position indicator for a display system କୁହାଯାଉଥିଲା, ଯାହା 1973 ମସିହାରେ ତିଆରି କରାଯାଇଥିଲା। Fact number 7। Friends, ମୁଁ ଆପଣମାନଙ୍କୁ ଯଦି ପଚାରିବି ଭାରତର ରାଜଧାନୀ କଣ, ଆପଣମାନେ ଅତି ସହଜରେ କହିଦେବେ ଭାରତର ରାଜଧାନୀ ନ୍ୟୁ ଦିଲ୍ଲୀ। କିନ୍ତୁ ଆପଣମାନେ ଜାଣିଛନ୍ତି କି 13 ଫେବୃଆରୀ 1931 ମସିହା ପୂର୍ବରୁ ଭାରତର ରାଜଧାନୀ କୋଲକାତା ଥିଲା? ଫ୍ୟାକ୍ଟ ନମ୍ବର 6। କଣ ଆପଣମାନେ ଜାଣିଛନ୍ତି, ପୁରୁଷ କ୍ରିକେଟ ମ୍ୟାଚରେ ବ୍ୟବହାର କରାଯାଉଥିବା ବଲ୍ ମହିଳା କ୍ରିକେଟ ମ୍ୟାଚରେ ବ୍ୟବହାର କରାଯାଉଥିବା ବଲ୍ ଅପେକ୍ଷା ଅଧିକ ଓଜନ ହୋଇଥାଏ? ପୁରୁଷ କ୍ରିକେଟ ମ୍ୟାଚରେ ବ୍ୟବହାର କରାଯାଉଥିବା ବଲ୍ର ଓଜନ 155 ଗ୍ରାମରୁ 163 ଗ୍ରାମ ହୋଇଥାଏ, କିନ୍ତୁ ମହିଳା କ୍ରିକେଟ ମ୍ୟାଚରେ ବ୍ୟବହାର କରାଯାଉଥିବା ବଲ୍ର ଓଜନ 140 ଗ୍ରାମରୁ 151 ଗ୍ରାମ ଯାଏଁ ହୋଇଥାଏ, ଯାହା ପୁରୁଷ କ୍ରିକେଟ ମ୍ୟାଚରେ ବ୍ୟବହାର କରାଯାଉଥିବା ବଲ୍ ତୁଳନାରେ କମ ଓଜନର ହୋଇଥାଏ। ଫ୍ୟାକ୍ଟ ନମ୍ବର 5। ଆପଣମାନେ ଜାଣିଛନ୍ତି କି ଦୁନିଆର ସର୍ବପ୍ରଥମ ଅଣ୍ଡରଗ୍ରାଉଣ୍ଡ ଟେନିସ୍ କୋର୍ଟ ଦୁବାଇରେ ତିଆରି ହେଉଛି? ଫ୍ୟାକ୍ଟ ନମ୍ବର 4। ଆପଣମାନେ ସମସ୍ତେ ତ ଜାଣିଛନ୍ତି ହ୍ୱାଟ୍ସଆପ୍ ଦୁନିଆର ସବୁଠୁ ଫେମସ୍ ମେସେଜିଂ ଆପ୍ଲିକେସନ, କିନ୍ତୁ ଆପଣମାନେ ଜାଣିଛନ୍ତି କି ହ୍ୱାଟ୍ସଆପ୍ ଭଳି ୟା ଭାରତ ସରକାର ଏକ ଆପ୍ଲିକେସନ ତିଆରି କରୁଛନ୍ତି, ଯାହାର ନାମ ହେଉଛି ଜିଆଇଏମ୍ଏସ୍ ଏବଂ ଏହାର ଟେଷ୍ଟିଂ ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଏବଂ କୁହାଯାଉଛି ଯେ ଏହା ବହୁତ ଜଲ୍ଦି ହ୍ୱାଟ୍ସଆପର ସ୍ଥାନ ଅଧିକାର କରିବ। ଫ୍ୟାକ୍ଟ ନମ୍ବର 3। କଣ ଆପଣମାନେ ଜାଣିଛନ୍ତି, ମଣିଷମାନଙ୍କୁ ପପିମାନଙ୍କୁ ଦେଖିଲେ ଯେପରି ଫିଲିଂ ଆସିଥାଏ, ସେହିପରି ଫିଲିଂ ହାତୀମାନଙ୍କୁ ମଣିଷମାନଙ୍କୁ ଦେଖିଲେ ଆସିଥାଏ? ଫ୍ୟାକ୍ଟ ନମ୍ବର 2। ଆପଣମାନେ ଜାଣିଛନ୍ତି କି ଅକ୍ସିଜେନକୁ ଯେତେବେଳେ ଲିକ୍ୱିଡ ଫର୍ମକୁ କନଭର୍ଟ କରାଯାଏ, ସେତେବେଳେ ଏହା ଏକ ମ୍ୟାଗ୍ନେଟରେ ପରିଣତ ହୁଏ ଏବଂ ଲିକ୍ୱିଡ ଅକ୍ସିଜେନ ଏତେ ମ୍ୟାଗ୍ନେଟିକ ପାୱାର ଥାଏ କି ଏହା ବଡ଼ ବଡ଼ ଜିନିଷକୁ ନିଜ ଆଡ଼କୁ ଆକର୍ଷଣ କରିପାରେ? ଫ୍ୟାକ୍ଟ ନମ୍ବର 1। ଆପଣମାନେ କେବେ ଭାବିଛନ୍ତି କି ମରୁଭୂମିରେ ଏତେ ବାଲି କେଉଁଠୁ ଆସିଲା? ଆପଣମାନେ ତ ଜାଣିଥିବେ, ମରୁଭୂମିରେ ଦିନରେ ଅତ୍ୟଧିକ ଗରମ ହୋଇଥାଏ ଏବଂ ରାତିରେ ଅତ୍ୟଧିକ ଥଣ୍ଡା ହୋଇଥାଏ। କୌଣସି ଜିନିଷକୁ ଥଣ୍ଡା ଗରମ ବାରମ୍ବାର କଲେ ତାହା ଝଡ଼ିବାକୁ ଲାଗେ। ଠିକ୍ ସେହିପରି ମରୁଭୂମିର ପଥର ଗୁଡ଼ିକର କଣିକା ଗୁଡ଼ିକ ଝଡ଼ି ବାଲିରେ ପରିଣତ ହୁଏ। ଏହି ପ୍ରକ୍ରିୟାରୁ ମରୁଭୂମିର ବାଲି ସୃଷ୍ଟି ହୁଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ଭିଡ଼ିଓରୁ କିଛି ନୂଆ କଥା ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ।